କରନ୍ତୁ ଓଡ଼ିଆ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ କ'ଣ ସ୍ୱାଗତ କରୁଛି ଆପଣ। ହ୍ୱାଟ୍ସଆପ୍ରେ don't touch here ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି ଏବଂ ଯେତେବେଳେ ଆପଣ ବ୍ୟାକ୍କୁ ଆସୁଛନ୍ତି, ତେବେ ଆପଣ ହ୍ୱାଟ୍ସଆପ୍ ଯେତେବେଳେ ଆଉ ଥରେ ଖୋଲୁଛନ୍ତି ତ ଇଏ ଆଉ କିଛି କାମ କରୁନି। କ'ଣ ପାଇଁ କାମ କରୁନି? ହ୍ୱାଟ୍ସଆପ୍ କ'ଣ ପାଇଁ କ୍ରାସ୍ ବି ହେଇଯାଉଛି? ତ ମୁଁ ପୁରା କ୍ରାସ୍ କରିବାକୁ ଚାହୁଁଛି ମୋ ହ୍ୱାଟ୍ସଆପ୍କୁ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଯେତେ ବ୍ୟାକ୍ କଲି ବ୍ୟାକ୍, ତ ଆପଣ ଦେଖିପାରୁଥିବେ ମୋ ହ୍ୱାଟ୍ସଆପ୍ଟି କ୍ରାସ୍ ହୋଇଯାଇଛି। ତ ଇଏ କ'ଣ ପାଇଁ ହେଲା, ଆସନ୍ତୁ ଜାଣିବା। ତ ମୋ ନାଁ ରଞ୍ଜନ ପରିଡ଼ା ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ନୂଆ। ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ ଡେରି ନ କରି ଆସେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁଗଣ ମାନେ, ଏପରି କାହିଁକି ହୋଇଥାଏ ସେ ବିଷୟରେ ଜାଣିବା, କିନ୍ତୁ ଆ ପୂର୍ବରୁ ଜାଣିବା ଏଇ ମେସେଜଟି କ'ଣ ପାଇଁ ଆମ ଫୋନ୍କୁ ହ୍ୟାଙ୍ଗ କରିଦେଇଥାଏ ଏବଂ ହ୍ୱାଟ୍ସଆପ୍କୁ କ୍ରାସ୍ କରିଦେଇଥାଏ। ତ ବନ୍ଧୁଗଣ ମାନେ, ଆପଣ ଯେଉଁ ଦେଖୁଥିବେ ଏଇ ଯେଉଁ ମେସେଜଟି, ତ ଏଇ ମେସେଜଟି କ'ଣ ପାଇଁ ଭାଇରାଲ୍ କରୁଛନ୍ତି ଯେ ଦେଖନ୍ତୁ, ମେସେଜ ପୂର୍ବରୁ ସ୍ପେସ୍ ଅଛି, ପରେ ବି ସ୍ପେସ୍ ଅଛି, ଗୋଟେ କଳା କଲର୍ ବଟନ୍ ଆପଣମାନେ ସ୍କ୍ରିନ୍ରେ ଉପରେ ଦେଖିପାରୁଥିବେ। ତ ଏଇ ମେସେଜଟି ଆମେ ଛୁଇଁବା ତ ଫୋନ୍ ହ୍ୟାଙ୍ଗ ହେବା ସହିତ କ୍ରାସ୍ ବି ହେଇଯିବ। ଦେଖନ୍ତୁ, ମୁଁ ଟଚ୍ କରି ଦେଖନ୍ତୁ, ମୋ ଫୋନ୍ ହ୍ୟାଙ୍ଗ ହେଇଗଲା। ମୁଁ ବ୍ୟାକ୍ କରୁଛି, ବ୍ୟାକ୍ ବି ଆଉ ହେଉନି। ତ ମୁଁ ମଝି ବଟନ୍ ମାରୁଛି ବ୍ୟାକ୍, ମଝି ବଟନ୍ ବ୍ୟାକ୍, ତ ହ୍ୱାଟ୍ସଆପ୍ଟି କ୍ରାସ୍ ହୋଇଯିବ। ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି। ତ ଏପରି କାହିଁକି ହୋଇଥାଏ, ଆସନ୍ତୁ ଜାଣିବା ସେ ବିଷୟରେ। ତ ବନ୍ଧୁଗଣ ମାନେ, ମୁଁ ଆପଣଙ୍କୁ ଟେଷ୍ଟଟି ଦେଖାଇଦେବି, ଯାହାକି ମୁଁ ମୋ କମ୍ପ୍ୟୁଟର ଯାହାକି କମ୍ପ୍ୟୁଟରରେ ଆପଣମାନଙ୍କୁ କପି କରି ଆପଣମାନେ ଦେଖିପାରିବେ। ୟା ପୂର୍ବରୁ ଏତେ ସାରା ଅକ୍ଷର ଅଛି ଯେ ୟା ପୂର୍ବରୁ ୟା ପରେ ଅଧିକ ସାରା ଲେଟର୍ ଅଛି, ଯାହାଦ୍ୱାରା ଇଏ ଆମକୁ ଏତେ ସାରା ଅକ୍ଷର, ଯେହେତୁ ଆମେ ଗୋଟେ ଗୋଟେ ଫୋଲ୍ଡର କରି, ଯେ ସେଇ ଗୋଲ୍ଡ କଳାର ଫୋଲ୍ଡର କରି ଛଡ଼ା ହେଇଛି ଆମମାନଙ୍କ କତିକି, ତାହେଲେ ଇଏ କ୍ରାସ୍, ଆମର ହ୍ୱାଟ୍ସଆପ୍ କ୍ରାସ୍ ଏବଂ ହ୍ୟାଙ୍ଗ ହେଉଛି। ଦେଖନ୍ତୁ, ଇଏ କୌଣସି ଭାଇରସ୍ ନୁହେଁ, ଆପଣ ଫୋନ୍ କିମ୍ବା କିଛି ବି ହେବନି। ଇଏ କେବଳ ଗୋଟେ ମଜାକ, ମାନେ ପ୍ରାଙ୍କ କିଏ କରିଛନ୍ତି ଆମମାନଙ୍କ ସହିତ। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟା ମୁଁ ସମ୍ପୂର୍ଣ୍ଣ ସୂଚନା ଦେଇଛି। ସମ୍ପୂର୍ଣ୍ଣ ସୂଚନା ଦେଇଛି। ଭିଡ଼ିଓଟିକି ଲାଇକ୍ କରନ୍ତୁ, ଭିଡ଼ିଓ ନ ଭଲ ଲାଗିଲେ ଡିସଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ ମୋତେ ଭିଡ଼ିଓଟି କେମିତି ଲାଗିଲା। ଆପଣ ତ ରହୁଛି, ନମସ୍କାର।